ଆସନ୍ତୁ ଆଲୋଚନା କରିବା କଣନଖାର କାରଣ ବିଷୟରେ। ଦର୍ଶକ ବନ୍ଧୁ, ଯଦି ଅଧିକ ସମୟ ପାଣିରେ ଆପଣ କିଛି କାର୍ଯ୍ୟ କରୁଛନ୍ତି, ତାହେଲେ ଆପଣଙ୍କର କଣନଖା ହୋଇପାରେ। ଯଦି ମୋଜା ବ୍ୟବହାର କରୁଛନ୍ତି ଗୋଡ଼ରେ ଏବଂ ତାହାକୁ ଠିକ୍ ଭାବରେ ସଫା କରୁନାହାନ୍ତି, ତେବେ ମଧ୍ୟ କଣନଖା ହେବାର ସମ୍ଭାବନା ବହୁତ ରହିଥାଏ। ଏବଂ ଯଦି ଅଧିକ କ୍ଷତିକାରକ କେମିକାଲ ଯୁକ୍ତ ନେଲ୍ ପଲିସ୍ ମିଳୁଛି, ଯାହାକୁ ଆପଣ ଯଦି ବ୍ୟବହାର କରିବେ, ତେବେ ଏଇଭଳି ଭାବରେ କଣନଖା ହେବାର ସମ୍ଭାବନା ଥାଏ। ଏବେ ଆସନ୍ତୁ ଜାଣିବା କଣନଖାର ଲକ୍ଷଣ କ'ଣ। ପ୍ରଥମେ ଯେଉଁଠି କଣନଖା ହୋଇଥାଏ, ସେ ଜାଗା ଫୁଲିଯାଏ, ଭୀଷଣ ଯନ୍ତ୍ରଣା ହୁଏ ଏବଂ ଯଦି ଠିକ୍ରେ ସଫା କରାନଯାଏ, ତେବେ ସେଠି ପୁଜ ହୋଇ ପ୍ରବଳ ଯନ୍ତ୍ରଣା ହୁଏ ଏବଂ ଚାଲିବା କଷ୍ଟକର ହୋଇଥାଏ। ତ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କଣନଖାର କ'ଣ ଘରୋଇ ଉପଚାର ରହିଛି। ପ୍ରଥମେ ଆପଣଙ୍କୁ ଗୋମୂତ୍ର, ପୁରା ଶୁଦ୍ଧ ଗୋମୂତ୍ର ନେଇ ସେ କଣନଖା ହେଉଥିବା ଜାଗାକୁ ଭଲ ଭାବରେ ସଫା କରିବେ ଏବଂ ତାପରେ ଗୋମୂତ୍ର ନେଇ ଏବଂ ଗେଣ୍ଡୁ ଫୁଲ ନେବେ। ଗେଣ୍ଡୁ ଫୁଲର ଯେଉଁ ନାଲି ଅଂଶ ଉପରେ ପାଖୁଡ଼ା ଥିବ, ପାଖୁଡ଼ା ଛଡ଼େଇ ଦେବେ। ପଛପଟେ ଯେଉଁ ଧଳା ଅଂଶ ବା କଳା ଅଂଶଟି ଯେଉଁ ଥାଏ, ସେଇଟିକୁ ନେଇଯିବେ ଏବଂ ସେଥିରେ ହଳଦୀ ମିଶାଇ ତାକୁ ଗୋଟେ ମିଶ୍ରଣ ବା ପେଷ୍ଟ ପ୍ରସ୍ତୁତ କରିବେ ଏବଂ ସେ ପେଷ୍ଟକୁ ଦିନକୁ ଦୁଇଥର ଆପଣ କଣା ନଖରେ ବ୍ୟବହାର କରିବେ। ଏବଂ ପ୍ରତିଥର ମନେ ରଖନ୍ତୁ, ନୂଆ କରି ପେଷ୍ଟ ତିଆରି କରିବେ। ପୁରୁଣା, ସପୋଜ ଆପଣ ପୁରୁଣା ପେଷ୍ଟ ତିଆରି କରି ରଖିଥିଲେ, ସକାଳେ ଲଗାଇଲେ, ପୁଣି ରାତିକି ସେଇଆକୁ ଲଗାଇବେ, ସେମିତି ହେବ ନାହିଁ। ଆପଣ ପ୍ରତିଥର ନୂଆ କରି ପେଷ୍ଟ ତିଆରି କରିବେ। ଏବଂ ହଁ, ପେଷ୍ଟ ଲଗାଇବା ପୂର୍ବରୁ ଶୁଦ୍ଧ ଗୋମୂତ୍ରରେ ଆଗ କଣ ନଖାକୁ ଭଲ ଭାବରେ ସଫା କରିବେ, ତାପରେ ସେ ପେଷ୍ଟକୁ ଆପଣ ଲଗାଇ ପାରିବେ। ଦର୍ଶକ ବନ୍ଧୁ, ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରି ଜଣାଇବାକୁ ଅନୁରୋଧ ରହୁଛି। ଧନ୍ୟବାଦ।